କିଛିଦିନ ଧରିକି ମାସାଧିକ କାଳ ଓଡ଼ିଶା ପ୍ରଦେଶରେ ଗୋଟିଏ ଅତ୍ୟନ୍ତ ଜଘନ୍ୟ ଘଟଣା ପୁରା ପ୍ରଦେଶ ସାରା ଚହଳ ପକାଇଛି। ଓଡ଼ିଶାରେ ଇଏ ସରକାର ଆସିବା ପରେ, ନବୀନ ବାବୁଙ୍କ ସରକାର ଆସିବା ପରେ ବହୁ ଝିଅ ଛୋଟ ଶିଶୁକନ୍ୟା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ନିର୍ଯାତନାର ବହୁ କାହାଣୀ ଆମେ ଦେଖିଛେ। ତାକୁ ଯଦି ଗଣତି କରିବା, ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ମହିଳା ନବୀନ ବାବୁଙ୍କ 21 ବର୍ଷ ଭିତରେ ନିର୍ଯାତିତ ହୋଇଛନ୍ତି। ସାଧାରଣତଃ ଶାସନ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କର ହେଉ କିମ୍ବା ସରକାରର ହେଉ, ଗୋଟିଏ ଉତ୍ତରଦାୟିତ୍ୱ ଥାଏ ଯେ ଯେଉଁ ପୀଡ଼ିତା ଯେଉଁମାନେ, ଯେଉଁ ମହିଳାଟି ଅତ୍ୟାଚାରିତ ହୋଇଛି କିମ୍ବା ହତ୍ୟାର ଶିକାର ହୋଇଛି, ଯେଉଁମାନେ ପୀଡ଼ିତା, ତାଙ୍କର ପରିବାରକୁ ନ୍ୟାୟ କେମିତି ମିଳିବ, ସେଇଟା ହେଉଛି ଶାସନ ବ୍ୟବସ୍ଥାର ଉତ୍ତରଦାୟିତ୍ୱ। ଏଇଟା ଆମକୁ ଗଣତାନ୍ତ୍ରିକ ବ୍ୟବସ୍ଥା ଆମକୁ ସେ ଅଧିକାର ବି ଦେଉଛି, କିନ୍ତୁ ଓଡ଼ିଶା ପ୍ରଦେଶରେ ସେ ଜିନିଷଟି ଦେଖିବାକୁ ମିଳୁନି। ମମିତା ମେହେରଙ୍କର ହତ୍ୟା ଏକ ଜଘନ୍ୟତମ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ସାଧାରଣ ପରିବାରର ଝିଅଟିଏ ଗୋଟିଏ ଜିଲ୍ଲା ଛାଡ଼ିକି ତା ବାହାର ଜିଲ୍ଲାରେ ଯାଇକି ଚାକିରି କରିବ, ପେଟ ପୋଷିବା ପାଇଁ ଚାକିରି କରିଥିବା ଅବସ୍ଥାରେ ତାକୁ ଆଜି ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଇଏ କୌଣସି ମତେ, କୌଣସି ଦିଗରୁ ବି ଏକ ଗ୍ରହଣୀୟ ବିଷୟବସ୍ତୁ ନୁହେଁ। ଏବଂ ଏକ ଏଭଳି ଜଘନ୍ୟ କଥା, ଏତେ କ୍ରୂରତାର ସହିତ ଜଣକୁ ହତ୍ୟା କରିବା, ନିଶ୍ଚିତ ଭାବରେ ଏକ ଭୟଙ୍କର ସ୍ଥିତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମ ଘରର ଝିଅଟିଏ ଯେତେବେଳେ ଯାଇକି ବାହାରେ କାମ କରୁଛି ଏବଂ ସେଠି ଦୁର୍ଭାଗ୍ୟବଶତଃ ଯେଉଁ ସଂସ୍ଥାରେ ସେ କାମ କରୁଛି, ସେ ସଂସ୍ଥାରେ ଚାଲିଥିବା କୁକର୍ମ ଦୁଷ୍କର୍ମ ବାବଦରେ ଯେତେବେଳେ ତାର ନଜରକୁ ଆସୁଛି, ସେ ବାବଦରେ ପ୍ରଶ୍ନବାଚୀ ତିଆରି କରିଛି, ସେଇ ଜାଗାରେ ଶାସକ ଦଳର, ସେଇ ଜାଗାରେ ସେଇ ଅଞ୍ଚଳର ବଡ଼ପଣ୍ଡା ସାଜିଥିବା କିଛି ଲୋକ, ଗୋବିନ୍ଦ ସାହୁଙ୍କ ଭଳି ଲୋକମାନେ ତାକୁ ହତ୍ୟା କରିଛନ୍ତି। ଏବଂ କେମିତି ହତ୍ୟା କଲେ, ଜଣକୁ ନିର୍ମମ ଭାବରେ ହତ୍ୟା କରି ଘରୁ ଡାକି ନେଇକି ହତ୍ୟା କରିକି ଏବଂ ତାକୁ ଖଣ୍ଡ ଖଣ୍ଡ କରିକି କାଟିକି କିରୋସିନ ଟାୟାରରେ ଜାଳି ତାକୁ 40 ଫୁଟ ଗଭୀରରେ ତାକୁ ପୋତିଛନ୍ତି, ଯେମିତିକି ସବୁ ସାକ୍ଷ୍ୟ ପ୍ରମାଣ ସବୁ ନଷ୍ଟ ହୋଇଯିବ। ଏଥିରେ ପୃଷ୍ଠପୋଷକତା କିଏ ଦେଲେ, ସେଇ ଯେଉଁ ଶିକ୍ଷା ଅନୁଷ୍ଠାନ, ପବିତ୍ର ଶିକ୍ଷା ଅନୁଷ୍ଠାନକୁ ଯେଉଁମାନେ ରଙ୍ଗଶାଳାରେ ପରିଣତ କରିଥିଲେ, ସେ ମନ୍ତ୍ରୀ ବିଧାୟକ ଯେଉଁମାନେ ଏ ସରକାରର, ସେଇମାନେ ଆଜି ତାରିଖ ପର୍ଯ୍ୟନ୍ତରେ, ଅତୀତରେ ତ ଯାହା ପୃଷ୍ଠପୋଷକତା ଦେଇଛନ୍ତି, ଏ ପର୍ଯ୍ୟନ୍ତ ବି ସେ କଥାକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଏବଂ ଘଣ୍ଟ ଘୋଡ଼େଇଥିବା ଲୋକମାନଙ୍କୁ ସୁରକ୍ଷା ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟର କଥା। ନିର୍ମମ ଜଘନ୍ୟ ଭାବରେ ଜଣକୁ ତୁମେ ହତ୍ୟା କରିବ, ସାକ୍ଷ୍ୟ ପ୍ରମାଣ ଲୁଚାଇବାକୁ ଚେଷ୍ଟା କରିବ ଏବଂ ତାପରେ ତାଙ୍କୁ ପୁରା ସରକାର ତାଙ୍କୁ ସୁରକ୍ଷା ଦେବ, ଗୃହ ରାଷ୍ଟ୍ର ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଆହୁରି ଅନେକ ଅନେକ ବଡ଼ ପଣ୍ଡା ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କି ସେଥିରେ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ସେଥିରେ ଜଡ଼ିତ ଅଛନ୍ତି ଏବଂ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁରାପୁରି ସୁରକ୍ଷା ଦେଉଛନ୍ତି। ଇଏ ଘଟଣାକୁ ମୁଁ ଗୋଟିଏ କଥା ଆପଣମାନଙ୍କ ଆଗରେ କହିବାକୁ ଚାହେଁ, ସରକାରରେ ଯେଉଁମାନେ ଥାନ୍ତି ସେ ପ୍ରଦେଶର ଶାସିତ ଲୋକଙ୍କ ପାଇଁ ତାଙ୍କ ମନରେ ସମ୍ବେଦନା ରହିବାର ଆବଶ୍ୟକତା ଅଛି। ସରକାର ଏମିତି ଚାଲେନି, ଗୋଟେ ୱେଲଫେୟାର ଗଭର୍ଣ୍ଣମେଣ୍ଟ ସମ୍ବେଦନା ବିନା ଚାଲିପାରିବ ନାହିଁ। ଆଜି ମାସାଧିକ କାଳ ଏ ଘଟଣା ଘଟିବା ପରେ ବି ଏ ରାଜ୍ୟର ସରକାର ଶୋଇଛନ୍ତି। ଏହି ସରକାର ସମୟରେ ଆମେ ଦେଖିଛେ, ଇତିଶ୍ରୀ କହନ୍ତୁ, ବେବିନା କହନ୍ତୁ, ମାଧବୀଲତା କହନ୍ତୁ, କୁନ୍ଦୁଲିର ସେ ଗରିବ ଘରର ଝିଅଟିଏ କହନ୍ତୁ, ଯାଜପୁରର ପିହୁ ଠାରୁ ନୟାଗଡ଼ର ପରୀ ପର୍ଯ୍ୟନ୍ତ କୌଣସି ଗୋଟିଏ କଥାରେ ସରକାର ନ୍ୟାୟ ଦେଇପାରିନାହାନ୍ତି, ସରକାର ମୁକ ହୋଇକି ବସିଛନ୍ତି। ଆଜି ତ ହାଇଟ୍ ହୋଇଗଲା, ଆଜି ସବୁଠୁ ଜଘନ୍ୟତମ ଘଟଣା ଘଟିଲା, ଗୋଟିଏ ଝିଅକୁ ମାରିକି ଖଣ୍ଡ ଖଣ୍ଡ କରି କାଟିକି ଟାୟାର ଲଗେଇକି ପୋଡ଼ିଛ ଏବଂ ତାକୁ ପୋତି ଦେଇଛ, ତା ସତ୍ତ୍ୱେ ବି ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ମୌନ ବ୍ରତ ଭାଙ୍ଗୁନି।
बंधुगण एभली संवेदनहीनता थिबा सरकार एठी चालिबाकु दिया जीव नाही एबलिया मानसिकता थिबा गोटिए सरकार जे कि दोषी को घंट घोड़ाए एठी पाखेरे महांगारे डबल मर्डर हैला ताकु घंट घोड़ेल घटना को लुचे लुचे रखिछ महिला निर्यातनार कहानी पूरापूरी भाव में प्रतिदिन सर्वभारतीय स्तर में जो रेकर्ड देखा ओडिशा रे व्यापक महिला निर्यातना होची तमे ताकु भी घंट घोड़ौच कहीं से अधिकांश कथार तुम शासक दलर मुखिया लोक बड़पंडा लोक विधायक मंत्री एम संपृक्ति अच्छी आज मुझे चाहे जे ओडिशार मुख्यमंत्री कौटना कौटि धृतराष्ट्र भली निज लोक सुरक्षा देवा आरंभ कर ये कथा को ग्रहण करा पारिबो नहीं भारतीय जनता पार्टी ये लड़े जारी रखी एवं आगुक भी ए लड़े जारी रहिबो मुझे स्पष्ट भाव में कहवाक चाहे सरकार जो कालक्षेपण नीति चलई हुए तो सरकार भाभी कि सरकार परामर्शदाता मैंने भाभी जे बीजेपी केते दिन आंदोलन कर आंदोलन करी होपर ये घटना चापी देव आम से धारणा भूल मु आज भी कहवाक चाहे जो जोड़िए दाबी नहीं कि प्रथम आम आरंभ करी दोषी मंत्री को मंत्रिमंडल बहिष्कार करंतु एवं ये घटनार सीबीआई तदंत करंतु सीबीआई तदंत पाई निर्देश दियंतु जहाँ फल एक जघन्यतम घटन जो जो मानकर संपृक्ति अच्छी से मानकर संपृक्ति तरह बाहर को आसवा दरकार अच्छी ओडिशा प्रदेश साधारण लोक जाणी रखा आवश्यकता अच्छी जे एभली एक जघन्यतम घटनारे जड़े साधारण घर झीओ को हत्या करिवारे तमरो जो जो माने तम सरकार अंशीदार माने जो माने से तेरे अच्छा संपृक्त अच्छा से माने किए एक ओडिशावासी जानिबार आवश्यकता अच्छी दोषी मंत्री को तमे जेते दिन पर्यंत बहिष्कार न करता सहित सीबीआई इनक्वायरी न कही आंदोलन जारी रहिबो पूरा ओडिशा प्रदेश सारा मुझे आउ गोटे दिग भी कहवाक चाहूँ कटा घारे चून लगेला भली मुख्यमंत्री तो एपर्यंत मुह पते खोली पारे ना मुह खोल को मुख्यमंत्री को कष्ट सरकार पूरापूरी भाव में उद्यम जारी रखिंट कौपरी भाव में ये घटना को चपेई दवा कौन कले घटना आगु को आसीबो नाही सरकारंकर अधिकारी माने लागिचंती विभिन्न जगार केमिति घटनाटे चापी जाऊ विभिन्न लोक जाकि प्रोत्साहित करा पचरे कथबार्ता कर डायलॉग ओपन कर आज मुझे चाहे जे एभली एक कदर्ज स्थिति रे आसंता आठ तारिख दिन काले मुख्यमंत्री कलाहांडी कलाहांडी बलांगीर समस्त परिवार आज तारिख में त्रस्त होती भयरे अच्छा जे आम घर झीटे जाकि चाकरी कर तो आम घर झीटे जाकि शिक्षानुष्ठान पाठ पढ़ी पार तो ये प्रश्नवाची को लेकिन त्रस्त अच्छा